Hello guys, welcome to my channel. Odia ଘରର ରେସିପି ଗୋଟେ ନେଇକି ଆସିଛି, ଯେଉଁଟାକି ପଣସ କଠା। ବହୁତ ପ୍ରିୟ ସମସ୍ତଙ୍କର, ମୋର ତ ବହୁତ ପ୍ରିୟ। ଆପଣମାନଙ୍କୁ କେମିତି ଲାଗିଲା, ଘରେ ଥରେ ତିଆରି କରିକି ଦେଖନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଟେଷ୍ଟ ଥିଲା ଆପଣଙ୍କ ଘରେ। ପ୍ରଥମେ ମୁଁ ପ୍ରେସରରେ ଗୋଟେ ସିଟି ମାରି ଦେଇଥିଲି ଆଳୁ ଆଉ ପଣସକୁ। ତାପରେ ଅଦା, ରସୁଣ, ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଜିନିଷ ଦେଇକି ମୁଁ ପେଷ୍ଟ ବନେଇ ଦେଇଥିଲି। ତାପରେ କଡ଼ାରେ ତେଲ ଗରମ ହେଲା ପରେ ଚିନି ଦେଇଥିଲି ସେଥିରେ, କ୍ୟାରାମେଲ୍ ହେବା ପାଇଁ, ଟିକେ କଲର୍ ଆସିବା ପାଇଁ। ତାପରେ ମୁଁ ମସଲା ସବୁତକ ଉଜାଡ଼ି ଦେଇଥିଲି। ପଣସ କଠାରେ ମୁଁ ହଳଦୀ, ଲୁଣ ପକାଇକି ସିଝେଇଥିଲି, ତ ସେଠି ମୁଁ ସ୍କିପ୍ କରିଦେଇଛି। ଫାଷ୍ଟ କଷିଲା ବେଳେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ଦେଇଛି। ହଳଦୀ ଦେଇନି, କାହିଁକି ମୁଁ ପକାଇଥିଲି ସିଝିଲା ବେଳେ। ଆଉ ଏଥିରେ ଗରମ ମସଲା ମୁଁ ଆଡ଼୍ କରିଥିଲି। ଦେନ୍ ତେଲ ବାହାରିବା ପର୍ଯ୍ୟନ୍ତ ମୁଁ ତାକୁ କଷିଥିଲି ଭଲସେ। ଦେନ୍ ମୁଁ ପକାଇଥିଲି ପଣସ କଠା। ତାପରେ 5 ମିନିଟ୍ ତାକୁ ପାଖାପାଖି କଷିଲା ପରେ ପାଣି ଦେଇଥିଲି। ପାଣି ଦେଲା ପରେ ମୁଁ 10 ମିନିଟ୍ସ ପାଖାପାଖି ତାକୁ କଷିଥିଲି। ଦେନ୍ ମୁଁ କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିଥିଲି। ଦେନ୍ ଆପଣ ଦେଖିପାରୁଥିବେ ଫାଇନାଲ୍ ଲୁକ୍ କେତେ ବଢ଼ିଆ ଆସିଛି। ଆପଣ ଝୋଳ କରିକି ଭାତରେ ଖାଇପାରିବେ। ମୁଁ ଏଇଟା ରୁଟି ପାଇଁ ତିଆରି କରିଥିଲି, ସେଥିପାଇଁ କଷାଳିଆ କରିଥିଲି, କଷା କରିଥିଲି। ଫାଇନାଲ୍ ଆପଣ ଦେଖନ୍ତୁ କେମିତି ଘରେ କରିକି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। Thank you so much, tata.